ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ବି ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ଦେହ ପାଇଁ ବହୁତ ହେଲ୍ଦି, ଆମର ପିତା ଶାଗ ବରା। ଦେଖନ୍ତୁ, ଏଇଠି ପିତା ଶାଗ ନେଇଯାଇଛି ମୁଁ 4 ବିଡ଼ା। ଆପଣଙ୍କର ଫ୍ୟାମିଲିରେ ଯେତିକି ମେମ୍ବର, ଆପଣ ସେ ଅନୁସାରେ ନେବେ। ଏଇଠି ଦେଖନ୍ତୁ, ବାଛି ଦେଇଛି ମୁଁ। ତାର ଖାଲି ଫୁଲ ଆଉ ପତ୍ର ହିଁ କଲେକ୍ଟ କରିବେ। ଆଉ ବରା ପାଇଁ ଏଠି ଦେଖନ୍ତୁ, ତାର ଇନଗ୍ରେଡିଏଣ୍ଟ ହେଉଛି ଜିରା, ରସୁଣ, ଶୁଖିଲା ଲଙ୍କା। ଆଉ ଏଇଠି ମୁଁ ବଡ଼ି ନେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଏଇଠି ବଡ଼ି ନେଇକି ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଅରୁଆ ଚାଉଳ ବଟା ଦେଇକି ବି କରିପାରିବେ। ଏଠି ମୁଁ ବଡ଼ି ନେଇଯାଇଛି। ଏତିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏତିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଏଇଠି ଯେଉଁ ଶାଗ ଗୁଡ଼ା ଥିଲା, ତାକୁ ମୁଁ ଆଉ ଟିକେ ଭଲସେ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। କାଟିଦେଲେ ଟିକେ ଭଲ ଲାଗିବ ବରା ପାଇଁ। ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଯେତିକି ଶାଗ ଆପଣଙ୍କର ଫ୍ୟାମିଲି ମେମ୍ବର ଯେତିକି ଥିବେ, ଆପଣ ସେ ଅନୁସାରେ ନେବେ ଶାଗ। କିନ୍ତୁ ପିତାଟା ଯେତେ କମ୍ ଖାଇବେ ସେଇଟା ଭଲ, ନହେଲେ ବେଶୀ ଖାଇଲେ ଏଇଟା ଗ୍ୟାସ୍ ହେବ ଦେହ ପାଇଁ। ସେଥିରେ ଦେଖନ୍ତୁ, ଟିକେ ଆଳୁ କାଟିକି ପକେଇ ଦେଇଛି, ଗୋଟେ ଆଳୁକୁ ଚୁନ ଚୁନ କରିକି। ପିଆଜ, ଗୋଟେ ବଡ଼ ପିଆଜ ଚୁନ ଚୁନ କରି କାଟି ଦେଇଛି। ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ବଡ଼ିଟା, ସେଇଟା ବି ପକେଇଦେଲି। ଦେଖନ୍ତୁ, ଟିକେ ଲୁଣ ପକେଇ ଦେଇଛି। ଲୁଣ ଆଉ ଟିକେ ଏଥିରେ ମୁଁ ବେସନ ପକେଇ ଦେଇଛି। ଆଉ ଟିକେ ଅରୁଆ ଚାଉଳ ଗୁଣ୍ଡ ପକେଇ ଦେଇଛି। ଆପଣ ଅରୁଆ ଚାଉଳ ଗୁଣ୍ଡ ବଦଳରେ ଆପଣ କ'ଣ କରିବେ, ଅରୁଆ ଚାଉଳ ବତୁରେଇକି ବି ନେଇପାରିବେ। ମୁଁ ଏଠି ଅରୁଆ ଚାଉଳ ଗୁଣ୍ଡ ଦେଇ ଦେଇଛି। ଗୁଣ୍ଡ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ପକେଇ ଦେଇକି ତାକୁ କ'ଣ କରିବେ, ଚକଟିବେ। ଯେମିତି ବେଶୀ ପାଣିଆ କରିବେନି। ଚକଟିକି ଟିକେ ରଖିଦେବେ କେତେ ସମୟ, କାରଣ ଯେହେତୁ ମୁଁ ଗୁଣ୍ଡଟା ପକେଇଛି, ତେଣୁକରି ମୋତେ ଟିକେ ଟାଇମ୍ ଲାଗିବ ଚାଉଳଟା ବତୁରେଇବା ପାଇଁ। ଏମିତି ପାଣି ପକେଇକି ଟିକେ ଚକଟି ଦେବେ। ଅଳ୍ପ ପାଣି ପକେଇକି ଚକଟିବେ, ବେଶୀ ପାଣିଆ କରିବେନି। କିନ୍ତୁ ଆଉ ସାଙ୍ଗମାନେ, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବଡ଼ି ଗୁଣ୍ଡ କରି ପକେଇଲି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ହଁ ବା, ବାଟିଲି। କଣ ଶାଗକୁ ବି ବଟା ହବ ନା କଣ କହୁଛ? ଆଉ ଦେଖନ୍ତୁ, ଏମିତି ମୁଁ ନା ଚକଟି ନା ଦଉଛି। ବାଟିଲିନି ତାକୁ ଏବେ ମୁଁ ଟିକେ ଆଉ ଦେଖନ୍ତୁ, ଆପଣଙ୍କ ଦରକାର ମୁତାବକ ଆପଣ ସବୁ ତାହେଲେ ମୁଁ ଇନଗ୍ରିଡିଏଣ୍ଟ ଦରଦରା ନେଇକି ବଟେଇ ଏଇଠି ବାଟି କରିବେ। ଦଉଛି ଶାଗ। ଆମର ଯେତିକି 4 ବିଡ଼ା ଶାଗ ପାଇଁ ଯେତିକି ଦରକାର, ମୁଁ ସେଇଠି ଏଇଠି ସେତିକି ନେଇଛି। ସବୁ ବାଟିଛି ଆପଣଙ୍କ କିନ୍ତୁ ଦରକାର ଆଳୁ ହିଁ ମୁତାବକ ଆପଣ ବାଟି ସବୁ ଇନଗ୍ରିଡିଏଣ୍ଟ ବାଟିନି। ସେ ଅନୁସାରେ ହିଁ ଗୋଟେ ନେବେ। ଆଳୁ ବାଟିକି ଦେଇଦେଲେ ହବ ବୋଧେ, ମୁଁ ଭାବୁଛି। ହଁ। ଦେଖନ୍ତୁ, ଏବେ ଚକଟା ହେଇଗଲା। ଏମିତି ବରା ସେପର ଗୋଲ ଗୋଲ କରିଦେବେ। ଟିକେ ପତଲା ପତଲା କରିକି ତାକୁ ମାନେ ସାଲୋ ଫ୍ରାଏ କରିବେ, ଖାଲି ତେଲରେ, ସୋରିଷ ତେଲରେ। ବେଶୀ କଡ଼ା ଭାଜିବେନି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ସୋରିଷ ତେଲ ୟୁଜ୍ କରିପାରିବେ। ଏମିତି ବରା ସେପ୍ ଦେଇଦେବେ। ବେଶୀ ମୋଟା ମୋଟା କରିବେନି, ଏମିତି ମାନେ ଚିପଟା ଚିପଟା କରିକି ଏମିତି ତେଲରେ ସାଲୋ ଫ୍ରାଏ କରିବେ। ଏକୁ ଆକ୍ଚୁଆଲି ଆପଣ ଗରମ ଗରମ ଖାଇପାରିବେ, ଖାଲି ପାଟିରେ ବହୁତ ଭଲ ଲାଗିବ। କିନ୍ତୁ ଥଣ୍ଡା ହେଲା ପରେ ଟିକେ ପିତାଟା ବେଶୀ ଜଣାପଡ଼େ। ଦେଖନ୍ତୁ, ଆପଣ ଏହାକୁ ତାୱାରେ ବି ସେକିପାରିବେ। ମୁଁ ଏଠି କଡ଼େଇରେ ସେକୁଛି, ଆପଣ ତାୱା ନେଇକି ସେକିପାରିବେ। ତାୱାରେ ତାପରେ ଟିକେ ଭଲ ହେବ ସେକା। ଏଇ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।